ନିହାତି ଥରେ ଆଳୁ କଷା ବନାନ୍ତୁ। ପିଲାଠୁ ବୟସ୍କ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ବିଶେଷ କରି ମୁଢ଼ି ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। ନମସ୍କାର, ମୁଁ ଦୀପ୍ତି କେକେ ଡେଲି ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଛୋଟ ଛୋଟ ଆଳୁ ନେଇଛି। ଆଳୁ ଟିକେ ଗଜା ହେଇଯାଇଛି, ତେଣୁ ତାକୁ ଟିକେ ସ୍କିପ୍ କରିଦେବେ। ଆଉ ଏଥିରେ ପ୍ରେସରରେ ମୁଁ ଟିକେ ଲୁଣ ପକାଇ ଦେଇକି ଆଳୁଟାକୁ ବସାଇ ଦେଲି। କାହିଁକିନା ଆଳୁର ଟିକେ ଲୁଣ ପଡ଼ିଲେ ଟିକେ ସିଝିଲେ ଭଲ ଟେଷ୍ଟ ଲାଗିବ। ସେପଟେ ମୁଁ ନେଇଛି ପିଆଜ, ଅଦା ରସୁଣ ବାଟା, ବିଲାତି ସବୁ ଛଡ଼େଇ ନେଇଛି। ଏପଟେ ଆଳୁ ମୁଁ ଛଡ଼େଇ ନେଇଛି। ତାପରେ ଗୋଟେ କଢ଼ାରେ ଅଳ୍ପ ଟିକେ ତେଲ ଦେବା। ତେଲ ଦେଇ ସାରିଲା ପରେ ଆଳୁଟାକୁ ଟିକେ ଭାଜିବା ଲୁଣ ହଳଦୀ ଦେଇ। କାହିଁକିନା ଆଳୁ ଭିତରେ ଟିକେ ଲୁଣଟା ପଶିଲେ ଭାଜିଲେ ଟିକେ ଭଲ ଟେଷ୍ଟି ଲାଗିବ। ସେଇଥିପାଇଁ ଲୁଣ ହଳଦୀ ଦେଇ ଆଳୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ତାକୁ ଟିକେ ପେନ୍ ଗୋଟେ କାଢ଼ି ନେବା। କାଢ଼ି ସାରିଲା ପରେ ପୁଣି ସେଇ କଢ଼ାରେ ପୁଣି ଟିକେ ତେଲ ପକାଇଲି। ତେଲ ପକାଇ ସାରିଲା ପରେ ଏଇଠି ମୁଁ ଟିକେ ଭୁଲ ହେଇଯାଇଛି ମୋର। ଟିକେ ଚନ୍ଦିନୀ ପକାଇବେ ଆଗେ, ତାପରେ ପିଆଜ ପକାଇବେ। ମୁଁ ଟିକେ ଚନ୍ଦିନୀ ପକାଇବା ପାଇଁ ଟିକେ ଭୁଲି ଯାଇଥିଲି, ସେଇଥିପାଇଁ ଆଗେ ପିଆଜ ପକାଇ ଦେଇଥିଲି। ତାପରେ ସେ ଚନ୍ଦିନୀ ପକାଇବେ। ଏଇଟା ଟିକେ ଭାଜି ହେଇସାରିଲା ପରେ ସେଇଥିରେ ଆମେ ଟିକେ ଅଦା ରସୁଣ ଯେଉଁ ବାଟିକି ରଖିଥିଲି ପେଷ୍ଟଟା, ସେଇ ଟିକେ ଅଦା ରସୁଣ ବାଟାଟା ପକାଇବେ। ତାପରେ ଟିକେ ଅଳ୍ପ ସମୟ ଆମେ ଟିକେ ନାଡ଼ିବା। ନାଡ଼ି ସାରିଲା ପରେ ଦେଖନ୍ତୁ ଏଇଠି ଟିକେ ମୁଁ ବିଲାତି ପକାଇଛି। ନାଡ଼ି ହେଇସାରିଲା ପରେ ଟିକେ ବିଲାତି ପକାଇବା। ବିଲାତି ଟିକେ ଅଳ୍ପ ସମୟ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା, ଢାଙ୍କୁଡ଼ି ଦେବା। ତାପରେ ଟିକେ ବିଲାତି ସିଝି ହେଇସାରିଲା ପରେ ସେଇଥିରେ ମୁଁ ଦେଇଛି ଲଙ୍କା, ହଳଦୀ ଗୁଣ୍ଡ, ପାଣିଟା କରିକି ଢାଳି ଦେଲି। ଟିକେ କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କା ଟିକେ ପକାଇଲେ ଆଳୁ କଷାରେ ଟିକେ ଭଲ ଲାଗିବ, ସେଥିପାଇଁ କଞ୍ଚା ଲଙ୍କା ପକାଇଲି। ଏପଟେ ଆମର ବିଲାତି ସିଝିଗଲାଣି। ଟିକେ ଧନିଆ ପତ୍ର ମୁଁ ପକାଇଲି। ଧନିଆ ପତ୍ରଟା ପକାଇ ସାରିଲା ପରେ ତାପରେ ଦେଖନ୍ତୁ ଟିକେ ଏଇଠି ଆଉ ଟିକେ ଲୁଣ ପକାଇଦେଲି ମସଲାରେ। ଲୁଣ ପରେ ମୁଁ ଏଇଠି ଗରମ ମସଲା ଗୁଣ୍ଡ ଦେଉଛି। ତାପରେ ପକାଇଲି ଆମର ଧନିଆ ପାନମହୁରି ଗୁଣ୍ଡ। ତାପରେ ପକାଇଲି ଗୋଲମରିଚ ଗୁଣ୍ଡ। ସବୁ ପକାଇ ସାରିଲା ପରେ ଆମେ ଟିକେ ନାଡ଼ି ଦେଇ ତାପରେ ଆଳୁଟା ପକାଇବା। ଆଳୁଟା 5 ମିନିଟ୍ ଆମେ କଷିବା ଏମିତି ଅଳ୍ପ ଅଳ୍ପ କରିକି ସିମ୍ରେ। ତାପରେ ଅଳ୍ପ ଅଳ୍ପ କଷିକି ସାରିଲା ପରେ ଟିକେ ଢାଙ୍କୁଡ଼ି ମାରିବା ଆଳୁଟା। କାହିଁକିନା ଦେଖନ୍ତୁ ଆମର ଏବେ ଆଳୁ କଷା ରେଡ଼ି ହେଇଗଲା। ସାଙ୍ଗମାନେ ମୋ ଚ୍ୟାନେଲ୍ଟା କେମିତି ଲାଗିଲା ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଏଇ ଦେଖନ୍ତୁ ଆମର ଆଳୁ କଷାଟା ଏଥର ଫାଇନାଲ୍ ଲୁକ୍ଟା ଦେଖନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁ।